ଓଡ଼ିଶାରେ ପିଭିସି ପ୍ରକଳ୍ପ ପାଇଁ ଆଦାନୀ ଗ୍ରୁପ୍କୁ ମିଳିବ 34,000 କୋଟି ଟଙ୍କା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନେତୃତ୍ୱରେ ବ୍ୟାଙ୍କର ଏକ ଗ୍ରୁପ୍ ଏହି ପାଣ୍ଠି ଯୋଗାଇ ଦେବ। ସୂଚନା ମୁତାବକ ଅଗଷ୍ଟ ମଧ୍ୟଭାଗରେ ଏହି ପାଣ୍ଠି ମିଳିବାର ସମ୍ଭାବନା ରହିଛି। ହିଣ୍ଡେନବର୍ଗ ବିବାଦ ପରେ ଆଦାନୀ ଗ୍ରୁପ୍ ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଡିଲ୍। ଏହି ପିଭିସି ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାମ ପାଇଁ ରାଷ୍ଟ୍ରାୟତ ବ୍ୟାଙ୍କଗୁଡ଼ିକରୁ ପାଖାପାଖି 14,500 କୋଟି ଟଙ୍କା ମିଳିବ। ବାକି ଟଙ୍କା ଘରୋଇ ଆର୍ଥିକ ସଂସ୍ଥାଗୁଡ଼ିକ ଯୋଗାଇ ଦେବେ। ଆଦାନୀ ଏଣ୍ଟରପ୍ରାଇଜେସ୍ ପକ୍ଷରୁ ମୁନ୍ଦ୍ରାରେ ହେବାକୁ ଥିବା ଏହି ପ୍ରକଳ୍ପର ବାର୍ଷିକ ଉତ୍ପାଦନ କ୍ଷମତା 1,000,000 ଟନ୍ ହେବ। ପ୍ରଥମ ପର୍ଯ୍ୟାୟ ପ୍ରକଳ୍ପରେ $2.5 ମିଲିୟନ ଖର୍ଚ୍ଚ ହେବ। 2025-26 ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ଉତ୍ପାଦନ ଆରମ୍ଭ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଉତ୍ପାଦନ କ୍ଷମତା 2 ଗୁଣା କରିବାକୁ ଲକ୍ଷ୍ୟ ରଖାଯାଇଛି। କୋଇଲାରୁ ପିଭିସି ଉତ୍ପାଦନ ହେବାକୁ ଥିବା ଏହି ପ୍ରକଳ୍ପ ଆଦାନୀ ଗ୍ରୁପ୍ର ବହୁ ପ୍ରତୀକ୍ଷିତ ପେଟ୍ରୋକେମିକାଲ୍ସ ପ୍ରକଳ୍ପର ଅଂଶବିଶେଷ, ଯାହାକୁ ମୁନ୍ଦ୍ରାରେ କରିବାକୁ ଯୋଜନା ରଖିଛି ଆଦାନୀ ଗ୍ରୁପ୍। ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ଆଦାନୀ ଗ୍ରୁପ୍ ତା'ର ପ୍ରମୁଖ ଉପସ୍ଥିତି ଜାହିର କରିବାକୁ ଲକ୍ଷ୍ୟ ରଖିଛି। ଆଦାନୀ ଗ୍ରୁପ୍ ଫଲୋନ୍ ପବ୍ଲିକ୍ ଅଫର୍ ଜରିଆରେ ମାର୍କେଟ୍ରୁ 20,000 କୋଟିର ପାଣ୍ଠି ଯୋଗାଡ଼ ଲକ୍ଷ୍ୟ ରଖିଥିବା ବେଳେ ଆମେରିକାର ସର୍ଟ ସେଲର ହିଣ୍ଡେନବର୍ଗ ରିସର୍ଚ୍ଚ ସେୟାର ମୂଲ୍ୟରେ ହେରଫେର ନେଇ ଅଭିଯୋଗ ଆଣିଥିଲା। ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଥିଲା ଆଦାନୀ ଗ୍ରୁପ୍। ଏମିତିକି ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ସ୍ୱତନ୍ତ୍ର କମିଟି ଆଦାନୀ ଗ୍ରୁପ୍କୁ ମିଳିଥିଲା କ୍ଲିନ୍ ଚିଟ୍। ଏବେ ବ୍ୟାଙ୍କଗୁଡ଼ିକ ପକ୍ଷରୁ ଏତେ ପରିମାଣର ଋଣ ଆଦାନୀ ଗ୍ରୁପ୍ର ବିଶ୍ୱସନୀୟତାକୁ ପୁଣି ପ୍ରମାଣିତ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।